ଆଜି ଆମର ଧର୍ମ କ'ଣ, ଆମର ଧର୍ମ ବିଷୟରେ ଜାଣିବା। ତେଣୁ ଆମର ଧର୍ମ, କର୍ମ, ଗୁଣ ଏସବୁ କ'ଣ କରିବା ଉଚିତ? ପ୍ରଥମେ ସ୍ୱୟଂ ଭଗବାନଙ୍କୁ ଦେଖିବା। ଦ୍ୱିତୀୟରେ ଭଗବାନଙ୍କ ସଂସାରରେ ଯେଉଁ ପିତାମାତା ଦେଇଛନ୍ତି ପ୍ରଭୁ, ତାଙ୍କୁ ଉଚ୍ଚକୋଟୀର କର୍ତ୍ତବ୍ୟ କର୍ମ କରିବା। କିନ୍ତୁ ଆମେ ସ୍ୱୟଂ ପରବ୍ରହ୍ମଙ୍କୁ କେତେବେଳେ ବି ଗୋଟେ କ୍ଷଣ ଭୁଲିବା ନାହିଁ। ତାଙ୍କୁ ଭୁଲିଗଲେ ସମ୍ପୂର୍ଣ୍ଣ ଅଧର୍ମ ହୋଇବ। ତାଙ୍କର ଶକ୍ତିରେ ଆମର ପ୍ରାଣ ବହୁ ଚାଲିଛି ଏବଂ ତାଙ୍କ ଶକ୍ତିରେ ଆମେ ଏ ସୃଷ୍ଟିକି ଆସିଛୁ। ଏହା ସତ୍ୟ। ପ୍ରଥମେ ଭଗବାନଙ୍କ ପାଇଁ ଉଚ୍ଚକୋଟୀର କର୍ତ୍ତବ୍ୟ କର୍ମ କରିବା ଏବଂ ତାଙ୍କ ଚରଣ ତଳେ ନିଜକୁ ପୁନଃ ସମର୍ପଣ କରିବା ଏବଂ ଯେଉଁ ଏ ସଂସାରରେ ସ୍ୱୟଂ ପରବ୍ରହ୍ମ ଆମକୁ ପିତାମାତା ଦେଇଛନ୍ତି, ମମତା ପାଇବା ପାଇଁ ତାଙ୍କର ସେବା ମଧ୍ୟ କରିବା। ଆମର ଜୀବନରେ କେହି ଯଦି ନିଜର ଅଛନ୍ତି, ତେବେ ପ୍ରଥମେ ହେଲେ ଏ ପ୍ରାଣର ସ୍ୱୟଂ ମହାପ୍ରାଣ ହେଲେ ନିଜର। ଏ ସଂସାର ମଧ୍ୟରେ କେହି ଯଦି ଆମର ନିଜର ଥାଏ, ସିଏ ହେଲେ ମା। ମା ଭଳିଆ ଦ୍ୱିତୀୟରେ ସଂସାରରେ କେହି ନାହାନ୍ତି। ସମସ୍ତ ଋଣ ଶୁଝି ହେବ, କିନ୍ତୁ ମାଙ୍କ ଋଣ କେବେ ଶୁଝି ହେବ ନାହିଁ। ଏହା ସତ୍ୟ। ମାର ମମତା ଅମୂଲ୍ୟ। ମାର ଭଲ ପାଇବା ନିଷ୍କାମ ଭାବ। ଏହା ସତ୍ୟ। ମାଙ୍କୁ ଯେତେ ଟର୍ଚର କଲେ ବି ସୁଦ୍ଧା, ଯେତେ ଗାଳି କଲେ ସୁଦ୍ଧା ମା କେବେ ବି ପିଲାର ଅମଙ୍ଗଳ ଚାହାନ୍ତି ନାହିଁ। ଏହା ସତ୍ୟ। କିନ୍ତୁ ସେଇଭଳି ପିଲାକୁ ଭଗବାନ କେବେ କ୍ଷମା କରନ୍ତି ନାହିଁ। କିନ୍ତୁ ଭଗବାନ ଠିକ୍ ସମୟରେ ଦଣ୍ଡିତ କରିଥାନ୍ତି। ଯେଉଁ ପିଲାମାନେ ବାପା ମାଙ୍କୁ ନିନ୍ଦା କରୁଛନ୍ତି, ସେମାନେ ଦଣ୍ଡିତ ବହୁତ ଜଲ୍ଦି ହେବେ। କାରଣ ଭଗବାନ ତାଙ୍କୁ କେବେ ବି କ୍ଷମା କରିବେ ନାହିଁ କି ଛାଡ଼ିବେ ନାହିଁ। ଉଚିତ ଦଣ୍ଡ ଦେବେ। ଏହା ସତ୍ୟ। କିନ୍ତୁ ବେଳ ଥାଉ ଥାଉ ସମସ୍ତେ ସୁଧରି ଯାଆନ୍ତୁ। ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ ଏବଂ ଯେଉଁ ସଂସାରକୁ ଆସିଛନ୍ତି ସ୍ୱୟଂ ପରବ୍ରହ୍ମଙ୍କ ସଂସାର ଭାବି ନିଜକୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିକି ଏବଂ ଅତି ଉତ୍ତମ ପୁଅ ହୁଅନ୍ତୁ, ଅତି ଉତ୍ତମ ଝିଅ ହୁଅନ୍ତୁ ଏବଂ ଭଗବାନଙ୍କୁ ଗୋଟେ କ୍ଷଣ ଭୁଲନ୍ତୁ ନାହିଁ। ଏହା ସତ୍ୟ।